ଥିଲା ବିଜୟଗଡ଼ାରେ ନା ଆମର ଆଜି ଦିନଟା ବିଜୟଗଡ଼ାରେ ଗୋଟେ ଦିନ ଆମେ ବିଜୟଗଡ଼ାରେ ଷ୍ଟେ କରିକି ହିଁ ଗଲୁ ଥିଲା ଯୋଗ ଆଉ ନା ଯୋଗ ଥିଲା ପ୍ରଭୁ ଏଠି ଯେଉଁ ପ୍ରଭୁ ଅଛନ୍ତି ଆମକୁ କ୍ଷମା କରି ଆମେ ଯାଇପାରିଲୁନି ଦେଖିବା ପାଇଁ କ'ଣ କରି ଖରା ହେଉଛି ଛୁଆକୁ ଧରିକା କୁଆଡ଼େ ଯିବୁ ଯାଇପାରିଲୁନି ତାର ଗୋଟେ ବେଲୁନ୍ କିଣା ହେଇଛି ସେ ତାର ଚଲେଇଛି ବସିକି ନାଟକ କେମିତି ଯାଇ ଭଲରେ ଭଲରେ ଓଡ଼ିଶାରେ ପହଞ୍ଚିଗଲେ ଟିକେ ଟେନସନ୍ ଯିବ ଛୁଆକୁ ଧରିକି ଯାଉଛୁ ନା ଚଲେଇ ସାର୍ ହଉ ରଖୁଛି ବସ୍ ଆସ ବସିଲେ ପ୍ରଣ ଦେଖ ଟ୍ରେନ୍ ଟ୍ରାଜେଡ଼ି ପରେ ମଞ୍ଚୁମର ବସ୍ରେ ଆରାମରେ ବସିକି ଚାଲିଛି କାହିଁକିନା ତାକୁ ଜାଗା ମିଳିଛି ଖେଳିବା ପାଇଁ ମାମା ବାପା ପାଖରେ ଦରକାର ତା ଜିନିଷପତ୍ର ସବୁ ପାଖରେ ବ୍ୟାଗ୍ ପଛରେ ଥୁଆ ହେଇଛି ବୋଲି କେଁ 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 ଚଲେଇ ମେନ୍ ହେଲା ଏଥିରେ ଟିକେ ସ୍ପେସ୍ ହେଇଯାଉଛି ନୁ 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 ତମେ କରନି ନୁ ଧର ଧର ନା ପାପା ଏବେ ଖାଇଦିଅ ନା ପାଣି ନି ପାଣି ପାଣି ଶୋଷ କରୁଥିବ ସେ ଖାଇପାରିଲି ସେ ଖାଇପାରିଲି ମୁଁ ତଳ ଝାଡ଼ିଲି ତ ସେ କହୁଛି ମୁଁ ଝାଡ଼ି ପକେଇବି ମୁଁ ସବୁ କରି ପକେଇବି ମୁଁ ତାର ଗାଁଟାକୁ ଗାଁ ଆଜି ପୋଛିଦେଲି ୱାଇଫ୍ସରେ ହେଲା ସିଏ କ'ଣ କଲା କହିଲ ସିଏ ବି ମାନେ ଗୋଟେ ୱାଇଫ୍ ନେଇ ସେ ପୋଛା ଚଲେଇଲା ପୋଛା ସରି ଯାଇଥିଲା ମୋର ଏମିତି ନାଟକ କରୁଛି ଆଟଲିଷ୍ଟ ଫାଇନାଲି ଟିକେ ଶାନ୍ତିରେ ମଣିଷ ଟିକେ ଯିବ ଆଜ୍ଞା ବସିପାରୁଛି ଏପଟ ସେପଟ ହେଇପାରୁ ତମେ ସେଠି ଶୋଇଲ ମୁଁ ଏପଟେ ବସିଲି ସେ ତାର ଏତିକି ଏରିଆରେ ଖେଳିଲା ବୁଲିଲା ଏଇଟା ଗୋଟେ ଆଇଲା ବେଳକୁ ଅଟୋରେ ଧରିକି ଆସିଛି ମାନେ ବେଲୁନ୍ ଦେଖିଦେଲା ଯେମିତି ନା ଗୋଟେ କ୍ରସ୍ ହେଇଗଲା ଗୋଟେ ପଳେଇଲା ଆଉ ଗୋଟେ ବା ବା ନା ଏଇଟା ବଢ଼ିଆ ହେଇଛି ସେ ବେଲୁନ୍ଟା କିନ୍ତୁ ସତରେ ମସ୍ତ ଲାଗୁଛି ସେ ବେଲୁନ୍ଟା ଭାଇ କଂଗ୍ରେସ ଏହା ପୋଖରୀ ବାଏ ହାତ ଚିହ୍ନ ମୋର ଭୋଟ ଦିଅ ବାଏ ପାପା କହୁଛି ବାଏ ହେଇଗଲା ପାଣି ପିଇଦେଲା ମାଛୁନା ବୋଉଲ କେଡ଼େ ଜୋରେ ବସ୍ ଯାଉଛି ଦେଖନ୍ତୁ ସେଟାକୁ ଠିଆ କରେଇ ଦିଅ ଏଇଟା କେତେ ଚୋରି ବସ୍ ସବୁ ଯାଉଛି ଫାଇନାଲି ଚାଲିଲୁ ଘରକୁ ପ୍ରଭୁ କେମିତି ଭଲରେ ଭଲରେ ଯାଇ ପହଞ୍ଚିଛ ତୁ ଠିଆ ହଉନା ବାବା ଠିଆ ହଉନା ପଡ଼ିବୁ ପଡ଼ିବୁ ଏମିତି ନାଟକ କରିବ ନାଟକ ଯାଇ ପହଞ୍ଚିବ ଚାଲନ୍ତୁ ଆମେ ରଖୁଛୁ ଉଠିଲେ ମର୍ଣ୍ଣିଂରେ ଆପଣମାନଙ୍କୁ ଦେଖିବେ ଏଠି କ'ଣ ହେଇଛି ଗୋଟେ ଓହ ବାବା ନା ନୋ ନୋଇ ନୋ ନୋ ଓ ମାମା କ'ଣ ହେଲା ମାମା କାଇଁ କାଇଁ ହେଇଟା ହେଇଥାଏ
ଏଇଟା କ'ଣ ଗୋଟେ ବଡ଼ଟେ କ'ଣ ଗୋଟେ ଗଲା ଏପଟେ ନାରାୟଣୀ ସ୍କୁଲ ତାପରେ ସବୁ ଜିନିଷ ଆମେ ଦେଖିଲୁ ଯେ ମୋ ଭିଡ଼ିଓ କରିପାରିଲେନି ଆସିକି ବାଟରେ କାରଣ ପୁଅ ଯେହେତୁ ଜଣେ ଧରିଲେ ଜଣେ ମାନେ ଟୋଟାଲ ଛାଡ଼ୁନି ସେ କେଉଁଠି ପଳାଇଗଲେ ଛାଡ଼ୁନି ମୁଁ କେଉଁଠି ପଳାଇଗଲେ ଛାଡ଼ୁନି ଏମିତି କରୁଛି ତ ଆମେ ଆଉ ନେଇପାରୁନୁ ଏଇଠି ଏଇଟା କ'ଣଟେ ଗୋଟେ ବି ବଡ଼ ଏ ମୁଣ୍ଡରୁ ସେ ମୁଣ୍ଡଟା କ'ଣ ଏଇଟା କ'ଣ ଗୋଟେ ତେଲୁଗୁରେ ଲେଖା ହେଇଛି କିଛି ବୁଝା ପଡ଼ୁନି ଦେଖନ୍ତୁ ବିଜୟଗଡ଼ା କ୍ରସ୍ କଲୁ ଆମେ ବିଜୟଗଡ଼ା ହୋଟେଲ ପାର୍କ ଲାଇଟ୍ ଏଇଠି ବାପ ପୁଅ ଚଲେଇଛି ନାରାୟଣୀ ସ୍କୁଲ ବିଜୟଗଡ଼ାର ଯେଉଁ ଆମର ବହୁତ କେତେ ସାଙ୍ଗ ଗୁଡ଼ାକ ପଢ଼ୁଥିଲେ ଯେଉଁ ସେ ସ୍କୁଲ ବି ମୁଁ ଦେଖିଲି ଏଇଟା କ'ଣ ଗୋଟେ କନଭେସ କ'ଣ ଗୋଟେ ହେଇଥିବ ମେ ବି ବହୁତ ବଡ଼ ଏରିଆଟା ଏଠି ନାଟକ ଚାଲିଛି ଚାଲୁ ମୁଁ ରଖୁଛି ଆମେ ବାଏ ଗୁଡ୍ ନାଇଟ୍ କୁହ ଗୁଡ୍ ନାଇଟ୍ କୁହ ଚାଲିଥିବ ତାର ଏମିତି ଖେଳ ଘଷି ଦିଏ ବାବା ପାପାକୁ ଟିକେ ଘଷି ଦିଅ ପାପାକୁ ଟିକେ ଘଷି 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 ଦିଅ ଟିକେ ପାପାକୁ ମାମା ଘଷିଦେବ ତୁ ଘଷି ଦେ ଭଲ ପୁଅ ତମର ଘଷି ଦେଉଛି ଆଉ ଏମିତିଆ ଘଷା ଘଷି ଦେଉଛି ଘଷି ଦେଉଛି ବା ନିଜେ ଘଷି ଦେଇକି ନିଜେ କ୍ଲାପ ମାରିଦେଉଛି ଆସିକି ଓହ୍ଲେଇ ପାଇଲେ ହଁ ତମର ସେଠି କ୍ରିକେଟ ଖେଳ ଦେଖିକି ଆମର କ'ଣ ଶ୍ରୀ ତୁଳସୀ ଏଇଟା ଏଇ ବସ୍ଟା ହଁ ସେଇଥିରେ ଆଇଥିଲି ଏଇଟା କ'ଣ ଖେଳ ଚାଲିଛି ନା ଠିକ ଟଏଲେଟ୍ ବଗେରା ଅଛି ନିଆ ଧର ମୁଁ ଆସେ ସବୁ ହଁ ଖେଳ ଚାଲ ଆମର ହେଇଗଲା ଅର୍ଡ଼ର ଟେବୁଲ ଚେଞ୍ଜ କରିଦେ ଏଇଠି ଗୋଟେ ବଢ଼ିଆ ଜିନିଷ ହେଲା ଖେଳ ହଁ ମୋ ରହିବ ସବୁ ଅଛନ୍ତି ଏଠି ଖେଳ ଲାଗିଛି ପୁରା ବଡ଼ ଇଏରେ ଏଇଠି ଗୋଟେ ଫ୍ୟାମିଲି ଢାବା ରେଷ୍ଟୁରାଣ୍ଟ ଆମେ ରହିଲୁ ବିକା ଖାଇଦେବୁ ଏଠି ବସୁ ଆସୁ ଯାଇଥିଲେ ପଚାରିବା ପାଇଁ ଢାବାଟା ହେ ନା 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 ବସ ମୁଁ ଏଠି ଚେୟାର ନେଇ ଆସୁ ତାକୁ ଧରିକି ଏଠି ବସ ବସ ତ ସେଇଠି ଗୋଟେ ଭଲ ଜିନିଷ ହେଲା ଲାଗିଛି ଟିଭିଟା କାଇଁ ଫୋକସ୍ ଆସୁନି ହଁ ଟିଭିଟା କାଇଁ ସେଥିରେ ଲାଗିଛି ସେପଟେ କ୍ରିକେଟ ଖେଳୁଛନ୍ତି ଏପଟକୁ ଆସୁ ନା ମୁଁ ସେପଟକୁ ଯାଉଛି ନହେଲେ ଏପଟକୁ ଆସିବ ସିଏ ଗୋଟେ ତାର ଗୋଟେ ଚେୟାର ଦରକାର ଭଲ ଇଏ ଭଲ ନା କ'ଣ ବାବା ଆମେ ବାପ ପୁଅ ନାଟକ ମାରୁଛନ୍ତି ସେଥିଲା ଟିଭି ଲାଗିଛି ପୁରା ମାନେ ଦେଖାଯାଉଛି ଖେଳ ଫେଳ IPL ଚାଲିଛି ହଁ ତାଙ୍କ ସହିତ ଖେଳୁଛି ପଡ଼ିବୁ ନ ଗୋଡ଼ି ଅଛି ବାବୁ ପଡ଼ିବୁ ଗୋଟେ କ'ଣ ଥଣ୍ଡା ଫଣ୍ଡା ଆଣିଲନି ପିଇନଥାନ୍ତା କିଛି ବସିକ ହେଇଛ ପଞ୍ଜାବୀ ଲୋକ ହେଇଗଲାଣି ଦେଖନ୍ତୁ IPL ଦେଇଛି ତ IPL ସେଠି ଲାଗିଛି ଆଉ ସେଠି ଗୋଟେ ହେଇଯାଇଛି ମାନେ ଖେଳ ପ୍ଲେ ଗ୍ରାଉଣ୍ଡଟା ଯାଇକି ଦେଖୁଥିଲେ ଏଇଠି ଦେଖନ୍ତୁ ଏଇଠି IPL ମ୍ୟାଚ୍ଟା ଦେଉଛି ଦେଉଛି ଆମେ ଏଠି ବସିକି ପୁରା ଆମର ଆସିଗଲା ମାଙ୍କୁ
ବାପ ପୁଅ ଦେଖନ୍ତୁ, ଦିଅ ତାକୁ ଦିଅ, ତମେ ଖାଅ, ତମର ଲେଟ୍ ନା, ମୋତେ ଦେଇଦିଅ ତାକୁ। ଚାଲ କ'ଣ ହେଲା, ଲସି ଥଣ୍ଡା ଭଲ ଲାଗିଲା ଖାଇବା? ହଁ ଏନ୍ତା ଖାଇବାଟା ଦରକାର ନା। ଆମ ମା ପୁଅ ଏଇଠି, ସେଠି କ'ଣ ଖେଳ ଦେଉଛି ସହିଲାଣି। ଏଠି ବାପାଙ୍କ ଖାଇବା ଭଲ ଲାଗୁଛି, ସେ କ'ଣ ହେଉଛି ଦେଖୁନ। ଆମର କେତେ ଯିବା, ଏଇଟା ଗୋଟେ ଭଲ ବଢ଼ିଆ ଢାବାଟା, ଫ୍ୟାମିଲି ରେଷ୍ଟୁରାଣ୍ଟ ଢାବାଟା। ବର୍ତ୍ତମାନ ଆଜ୍ଞା ଢାବାରୁ ବାହାରିଲା NH16। ବାଜିବ ବାବା, ଶୋଇପଡ଼ ତମେ ନୁ ନା। ଅଧଘଣ୍ଟା ଭଳିଆ ରଖିଲା ଏଠି, ଅଧଘଣ୍ଟା ଭଳିଆ ରଖିଲା ନା, ହେଇଗଲା ଖେଳିଦେଲା, ତା ଛାଡ଼ିଦେଲା, ଟିକେ ବସି ଆକୁ ଦେଖିବା। ଏଇଠି ଏମିତି ଆମେ ତ ଆସିକି ବିଜୟଗଡ଼ାରୁ ବାହାରିକି ବସି ପଡ଼ିଲୁ ଏଠାରେ ବସ୍ରେ, ତ ବସ୍ ବି ଏମିତି ମଝିରେ ଅଳ୍ପ ଅଳ୍ପ ସମୟ ରଖିକି ଏମିତି ଯାଉଛି, ତ ସେଥିପାଇଁ କି ଟିକେ ପୁଅ ବି ବାହାରକୁ ଓହ୍ଲେଇକି ଯାଇକି ଟିକେ ବୁଲିକି ଆସିପାରୁଛୁ। ତାପରେ ଆଉ ଗୋଟେ କଥା ହେଲା, କେତେ ସଫିସିଏଣ୍ଟ ସ୍ପେସ୍, ଯେହେତୁ ଦୁଇଟା ସିଟ୍ ଆମର ସ୍ଲିପର୍ ନିଆ ହେଇଯାଇଛି, ତ ସଫିସିଏଣ୍ଟ ସ୍ପେସ୍ ପାଇଁ ସେ ଖେଳୁ ବି ପାରୁଛି, ଆଉ ଏତେ କାନ୍ଦ ଫାନ୍ଦ ଝାମଲା କିଛି ବି ନାହିଁ, ଯେଉଁଫଳରେ କି ଆମେ ଆରାମସେ ଅବିକା ଯାଇପାରିବୁ। ତାପରେ ପିଲାଙ୍କ ମାଇଣ୍ଡକେ ନେଇକି କାମ କରିବାଟା ଭାରି ମୁସ୍କିଲ, ଆମେ ଯେତେବେଳେ ଦୁଇ ଜଣ ଥିଲୁ ହଁ ମାନେ କେଉଁଥିରେ ବି ଆମେ ପଳେଇ ଯାଇପାରୁ, କିନ୍ତୁ ଛୁଆ ହେଲା ପରେ ଟିକେ ଯେତେ ଯାହା ହେଲେ ଲାଇଫ୍ କେତେ ଚେଞ୍ଜ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। କ'ଣ ହେଇଛି ଆ ପୂର୍ବରୁ ଚିନ୍ତା କରୁଥିଲେ କେଉଁ ଫିଲ୍ମ ଡାଉନଲୋଡ଼ କରିବା ଦେଖିବା, ଏବେ ନଟିଆ କୋକୋ ମିଲନ ଏଗୁଡ଼ା ସବୁ ଡାଉନଲୋଡ଼ କରିବା, ଏଇଟା ଦେଖୁନାହାନ୍ତି ନଟିଆ ଦେଖାହେଉଛି, ଟ୍ୱାଣ୍ଟି ଦେଖାହେଉଛି, ମହାଶୟଟି ହେଲା। ବର୍ତ୍ତମାନ ମାନେ ପ୍ୟାରେଣ୍ଟସ୍ ହେଇଗଲା ପରେ ଏଇଆ ହେଲା ଆମର ଲାଇଫ୍। ସକାଳୁ ଉଠି ପଡ଼ିଛି, ବସିକି ଗୋଟେ ସୂର୍ଯ୍ୟ ଦେଖାଯାଉଛନ୍ତି, ବସିକି ଦେଖ ସକାଳ ହେଇଯାଇଥିଲା, ତ ରାତିରେ ଆମେ ତ ସେ ଢାବାରେ ଓହ୍ଲେଇକି ଖାଇଦେଲୁ, ଯେମିତି ଆପଣ ଦେଖିଲେ ସେଠି ବହୁତ ବଢ଼ିଆ ଲାଗିଲା ଖାଇବା ବି, ନାନ୍ ଆଉ ଚିକେନ୍ ତଡ଼କା କ'ଣ ମଗେଇଥିଲେ ହଜବେଣ୍ଡ, ମୁଁ ତ ଟିକେ ନାକରୁ ଖାଇଲି, ତ ସେ ଖାଇଲେ ମୁଁ ପୁଅକୁ ଧୋଇଲି, ଆଉ ଲସି ଫସି ମଗେଇଥିଲେ ଆପଣ ତ ଦେଖିଲେ ଭିଡ଼ିଓରେ। ଏଇଠି ଆମର ସକାଳ ହେଇଗଲାଣି, ଆଉ ମା ପୁଅ ଆମେ ଉଠି ପଡ଼ୁଛୁ, ପୁଅ ସକାଳୁ ଉଠି ପଡ଼ୁଛି, ମୁଁ ତ ଗୋଟେ ସନ୍ ଦେଖେଇକି ମୋର ଯେହେତୁ ନାଲିଆ ହେଇଥିଲେ ସୂର୍ଯ୍ୟ ସାଙ୍ଗେ ସାଙ୍ଗେ ଉଦୟ ହେଇଥିଲେ, ତ ମୁଁ ଏଠି ତାକୁ ଦେଖେଇକିନା ଟିକେ ବିସ୍କିଟ୍ ଖୁଆଇ ଦେଉଛି,
କେକ୍ କି ବିସ୍କିଟ୍ କ'ଣ ଟିକେ ଏମିତି ଖୁଆଇ ଦେଉଛି, ଆଉ ବାକି ରହିଲା ସେ ପୁରା ମାନେ ଇଏ ତ ଶୋଇକି ପୁରା ଘୁଙ୍ଗୁଡ଼ି ମାରୁଛନ୍ତି ଆପଣ ତ ଦେଖିଲେ ଭିଡ଼ିଓରେ, ଆଉ କ'ଣ କହିବି ଆପଣମାନଙ୍କୁ, ଆଉ ଭଲରେ ଭଲରେ କେମିତି ଯାଇକି ପହଞ୍ଚିବୁ ସେଇଟା ହିଁ ବେଶୀ ଚିନ୍ତା ଲାଗୁଛି, କାହିଁକିନା ଅଲରେଡ଼ି ଆମେ 3 ଦିନ ହେଲାଣି ଟ୍ରାଭେଲ୍ କରୁଛୁ କିନ୍ତୁ ଓଡ଼ିଶାରେ ପହଞ୍ଚି ପାରୁନୁ, ଆଉ ଦେଖିବା କ'ଣ ହେଉଛି, ଅପେକ୍ଷାର ଅନ୍ତ ଘଟୁଛି କି ନାହିଁ, ଆପଣ ଦେଖନ୍ତୁ ଭିଡ଼ିଓଟା ଆଗକୁ, ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓଟା। ଏବେ ତ ଆମେ ବସିକି ମାପ ଏନ୍ଜୟ କରୁଛୁ ସକାଳର ଭ୍ୟୁ, ତାପରେ କ'ଣ ହେବ ଆପଣ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଯେମିତି କହିଲେ ପିଲାଙ୍କ ମୁଡ୍ ନେଇ କାମ କରିବା ଭାରି କଷ୍ଟ, ସେ ଖାଇବା କେତେ ହଇରାଣ କରୁଛି। ବ୍ରଶ ଆଣିବାନି, ଚାଲୁନା ସେ ଉପରେ ବା ଅଛି ଜରିଟା, ଖାଲି ନେଇ ଆସିବା ବ୍ରଶ କରିଦେବା ଭଲ ଲାଗିବ। ଆବିକି ଆମେ ପହଞ୍ଚିଗଲୁ, ଯାଉନା ତମେ ନେଇ ଆସିବ ସେ ଉପର ଜରିଟାରେ ହିଁ ବ୍ରଶ ପେଷ୍ଟ ସେ ଜର। ଆମେ କା ବର୍ତ୍ତମାନ ଇଚ୍ଛା ପୁରା ସେ ଉପର ଜରିରେ ହିଁ, ଗୋଟେ ଧଳା ଜରିରେ ହିଁ, ସେ ଯେଉଁ ତମ ବ୍ୟାଗ୍ ନୁହଁ, ସେ ଯେଉଁ ଆର ବ୍ୟାଗ୍ଟା ପର୍ପଲ୍ କଲର୍ ବ୍ୟାଗ୍ଟା ମୁଁ ଏଇଠି ଆସିକି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ହେଇଗଲେ ଆମେ ଓଡ଼ିଶାରେ ଇଚ୍ଛା ପୁରା ମାନେ ବାଥରୁମ୍ ଫାଥରୁମ୍ କାମ ସରିଲେ ଆଉ ଯଦି ବ୍ରଶ କରିଦେବୁ ତାପରେ ବାହାରି ଯିବୁ। ପଛରେ ଗୋଟେ ହୋଟେଲ୍ଟା ଅଛି, ଛୋଟ ହୋଟେଲ୍ଟା, ଓଡ଼ିଶା ଷ୍ଟାର୍ଟ ହେଇଗଲେ ହେଲା। ଆଉ ଚାଲନ୍ତୁ ଆମେ ଯିବା ଅଂଶୁ, ଏଇଠି ଦେଖୁଛି ପାରା ବଗ କୁକୁଡ଼ା ସବୁ ଦେଖୁଛି ତ। ଅଂଶୁ କ'ଣ ଦେଖୁଛୁ, କ'ଣ ଦେଖୁଛୁ ବାବା? ଅଂଶୁ ବ୍ରଶ କରିବ, ହଉ ଚାଲନ୍ତୁ ଆମେ ବ୍ରଶ ଫ୍ରଶ କରିବୁ। ହଁ ସେଇଠି, ହଁ ଆପଣଙ୍କ ପ୍ରେମ ସରୁ ନାହିଁ, ଆପେଲ୍ ଖିଆ ହେଉଛି, ଏପଟେ ପ୍ରେମ ହେଉଛି ଗୋପାଲ। ଆଉ କେତେ ବାଟ ରହିଲା, ଆଉ କେତେ ବାଟ ରହିଲା? 30 ଓଡ଼ିଶାରେ ପହଞ୍ଚି, ଦେଖୁନ ପବନ କି ହଁ ପୁଅ ରେଡ଼ି ହେଇଯାଇଛି, ଏମିତି ପବନ ଖାଆନ୍ତି। ଅଂଶୁକ ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେଇଗଲା, କପ ଲଗେଇଦେଲି, ଓଡ଼ିଶା ହେଇଗଲାଣି। ଦେଖନ୍ତୁ ଓଡ଼ିଶା ଭିତରେ ଆମେ ବସିଗଲୁଣି, ଆମେ ତ ଯେଉଁ ଆସିବାର ବସ୍ରେ, କାରଣ ଆପଣମାନେ ତ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ ଟ୍ରେନ୍ରେ ଚଢ଼ିଥିଲୁ, ବସ୍ରେ ଆସିଲୁ ରାତାରାତି, ଆମେ ଆଉ କିନ୍ତୁ ଆଉ ଭିଡ଼ିଓ ନେଇନଥିଲୁ ନା ଏତେ ଟେନସନ୍ରେ, ଆଉ ସେ ଯେଉଁ ଜାଗାଟା ଓଲୋ ମାମା ସେଇଠି, ଆଉ ସେଠି ଭିଡ଼ିଓ ନେଇଥିଲେ ହେଇଥାନ୍ତା କିନ୍ତୁ ନେଇପାରିଲୁନି, ଏତେ ତ ଟେନସନ୍ ନେଇଥିଲୁ, ଟେନସନ୍ ଟାଇମ୍ରେ ତ ଭିଡ଼ିଓ ନେଇ ହେଲାନି, ଲୋକ କରୁଛନ୍ତି ଆମେ କରିପାରିଲୁନି। ଏମିତି ତା'ପରେ ଯାହା ହଉ ଯେମିତି ହଉ ଆସିକି ଟିକେ ଓହ୍ଲେଇ ପାରିଲେ ବରମୁଣ୍ଡାରେ, ଭାଇ ବି ଆମର ଆସୁଛନ୍ତି ନେବା ପାଇଁ, ହେଲେ ସଇଲା ଘରେ ପହଞ୍ଚିକି ତା'ପରେ ଆଉ ରେଫ୍ରେସ୍ ହବୁ, ଯେହେତୁ ଶାଶୁଘର ମୁଁ ଆଉ ଭିଡ଼ିଓ ନେଇପାରିବିନି, ସବୁ ଭିଡ଼ିଓ ଆମକୁ ହ୍ୟାଣ୍ଡ ଓଭର କରାହେବ ନା କ'ଣ କହୁଛ, କରିବ ଦି ଭିଡ଼ିଓରେ ଏତେ ଜୋରେ କହୁଛ କରିବ, ଏ ଦେଖ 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 ଖାଇଲାନି ଆଗେ ବାପାରେ ଯେମିତି ସରିଗଲା, ତାପରେ ତାର ମନ ହେଲା ଖାଇବାକୁ ଆପେଲ। କ'ଣ ବାବା ସେଇଟା, ଏଇଟା ଆପେଲ, ଏଇଟା ଆପେଲ ପଡ଼େ, ହଉ ଚାଲନ୍ତୁ ଆମେ ରଖୁଛୁ, ଆଉ କେତେ ବାଟ ଦେଖାଅ ତ। କେତେ ଆସୁନି ନେଟୱାର୍କ, ଖାଇବାର ନାହିଁ ତାରି ପାଇଁକି, ଏଠି ଦେଖନ୍ତୁ କ'ଣ ଟାଙ୍ଗି ଗାଈପଦର, ଗାଈପଦର କ'ଣ ମୁଁ ଜାଣି ନାହିଁ, କେଉଁ ଜାଗା ନାଁ ହେଇଥିବ ଆଉ ସବୁ ଜିନିଷ କ'ଣ ଏମିତି ଜାଣିଛେ। ଦହିବରା ଦେଖନ୍ତୁ ବିକ୍ରି ହେଇଗଲା, ଷ୍ଟଲ୍ ପଡ଼ିଛି ମାନେ ଦହିବରା, ଦହିବରା ଏଇ ଦହିବରାବାଲା ଷ୍ଟଲ୍ ଦେଖାଗଲା ଓଡ଼ିଶା ପଶୁ ପଶୁ ଜାଣିଲ, ଆଉ 28 କିଲୋମିଟର କ'ଣ କରୁଛ ବାବା, ଶିଖନ୍ତି କାହିଁ ପକଉଛୁ, କେତେ ବାଟ 28 କିଲୋମିଟର ଅଳ୍ପ ସମୟରେ ପହଞ୍ଚି ଯିବୁ, ଏଇଟା ପଡ଼ୁ ଖୁବ ପାଇଁ।
ଶୋଇକି ଉଠିଲା, ଶୋଇକି ଖେଳୁଛି ବସିକି ଆଉ। ଏଥର ଟୋଟାଲ କାନ୍ଦ ନାହିଁ କିଛି ନାହିଁ ନା। ଟ୍ରେନରେ ଖାଲି କ'ଣ କଲା ଟିକେ କୁହ ଟିକେ, ଖେଳିବାକୁ ନେଲେ ଟିକେ ସ୍ପେସ ଏତେ ବଡ଼ ହେଲା ବେଳକୁ ଏପଟେ ସେପଟେ ବୁଲୁଛି ଏଇଟା। ଆଉ ତାପରେ ଖାଲି ବାପା ମାମା କୁଆଡ଼େ ପଳେଇଗଲେ ତାର ଗଲା। ଓ କ'ଣ ଲୋ ବାପା ଡାକିଲେ ମାମା ପାଖ ମାମା ପଡ଼େ ଗଲେ ବାପା ପାଖ ଦୌଡ଼ି ପଳାଉଛି ଏମିତି କରୁଛି ଆଉ କ'ଣ। କାଲି ବସ୍ରେ ଚଢ଼ିଲା ବେଳକୁ କ'ଣ କାନ୍ଦ ନା, ମୁଁ ପଳେଇଯାଇଛି ଆଗେ ଭିତରକୁ ମାମା ପଳେଇଗଲା। କେମିତି କେମିତି ତୁମକୁ କାଲି କହୁଥିଲା, ଏ କେମିତି କହୁଥିଲା, କେମିତି ଏଇ ନାଟକ କରୁଛି ଅଂଶ ଦେଖନାହାନ୍ତି, ଦେଖାନ୍ତୁ ଦେଖାନ୍ତୁ ଏସି ଜାଣିଦେଇଛି କାଲି ପଡ଼ିବୁ ବାବା ମୁଣ୍ଡ ମାଡ଼ ହବ। ହଉ ରଖୁଛି, ଆସିକି ଆମେ ପହଞ୍ଚି ଗଲୁ। ପାପା ଯାଇଛନ୍ତି ଲଗେଜ୍ ବ୍ୟାଗ୍ ଆଣିବା ପାଇଁ, ଲଗେଜ୍ ବ୍ୟାଗ୍ ଆଣିବା ଯାଇଛନ୍ତି। ଆମେ ଗୋଟେ ଗ୍ୟାରେଜ୍ ଭିତରେ ଆସି ପହଞ୍ଚିଗଲୁ। ମୋ ପୁଅ ଏଇଠି ଅଂଶ କାଇଁ ଦରଟା ଆଣୁଛନ୍ତି ଆଣୁଛନ୍ତି ପାପା ଲଗେଜ୍ ଏଇଟା କେଉଁଠି ଗୋଟେ ଓହ୍ଲେଇ ଦେଇଛି କୁକୁରଟା କି ଜାଣି ଅଞ୍ଚୁ କେତେ ଖୁସି ହାପି ଆରୁ ହାପି କ'ଣ ଖାଇବୁ ଏଇଠି ଖାଇଦେବୁ ଆଉ କ'ଣ ଖାଇବୁ ଆଉ ପାପା ହେ ଆଇଲେ ପାପା ଆସୁଛନ୍ତି ପାପା ଆସୁଛନ୍ତି ପାପା ଗୋଟେ ଲଲି ପାଟିରେ ପୁରେଇ ଦେଇଛନ୍ ଆସିଗଲେ ପାପା ଆସିଗଲେ ଖାଇବୁ ଚାଲ ଖାଇବା ଆଉ ହେଇଗଲା ଫାଇନାଲି ପହଞ୍ଚିଗଲେ। ଆମେ ଟିକେ ଧରିଲେ ପହଞ୍ଚି ପଚାରିଲେ କ'ଣ କରୁଛି ଲଞ୍ଚ ତ ପ୍ୟାଣ୍ଟ କାଇଁ ପହଞ୍ଚିଗଲେ ପହଞ୍ଚୁ ଓହ୍ଲେଇଗଲୁ ଅଞ୍ଚୁ ହେ ଅଞ୍ଚୁ। ଦୁଇ ଦିନ ଟ୍ରାଭେଲ ପରେ ଆସିକି ଫାଇନାଲି ଆମେ ବରମୁଣ୍ଡା ମାନେ ଓଡ଼ିଶାରେ ହିଁ ପହଞ୍ଚି ଗଲୁ। ଟିକେ ତ୍ରାହି ମିଳିଲା, ଫାଇନାଲି ଆମେ ଅପେକ୍ଷା କରିଛୁ ଭାଇଙ୍କ ପାଇଁ କି ଭାଇ ଆସିଲେ ଆମେ ପଳେଇବୁ ଅବିକା ଘରକୁ। ଆଉ ସବୁ ବ୍ଲଗ୍ ଆପଣ ଏବେ ଶାଶୁ ଘରେ ପାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କମେଣ୍ଟ କରିବା ଜମା ବି ଭୁଲିବେନି। ଫାଇନାଲି ଦେଖନ୍ତୁ କେତେ ଟେନସନ୍ ପରେ ଆମେ ଆସି ପହଞ୍ଚିଲୁ। ଯଦି ଭିଡ଼ିଓ ଆପଣ ଦେଖିନାହାନ୍ତି ଆପଣ ମୋର ଭିଡ଼ିଓ ଚ୍ୟାନେଲକୁ ଯାଇକି ଦେବାଂଶ ଲକି କାନା ଲାଇଫ୍ ଷ୍ଟାଇଲ୍କୁ ଯାଇକି ଆପଣ ଷ୍ଟାର୍ଟିଂରୁ ଭିଡ଼ିଓ ଦେଖନ୍ତୁ ଆମେ କେଉଁଠୁ କେମିତି କେମିତି ହଇରାଣ ହୋଇକି ଆସିକି ଫାଇନାଲି ଓଡ଼ିଶାରେ ପହଞ୍ଚିଲୁ। ରଖୁଛି, ଜୟ ଜଗନ୍ନାଥ।